ମାନେ ମିଠା ମିଠା କଥା କହିକି ମୋତେ ଫସେଇ ଦେଲା, ମୁଁ ଜାଣିପାରିଲିନି। ଆଉ ବିଚାରି ଜାଣି ପାରିଲାନି, ଫସିଗଲା, ତମେ ତାର ମଜାକ ଉଡଉଛ ଏଠି। ମ୍ୟାଡାମ, ସେଠିକି ଯାଇକି କଦିଲ ଖାଇଲା ବେଳେ ଜାଣିକି ଖାଉଥିଲ ନା ଅଜାଣତରେ? ଏଠି ଏମିତି ତଳୁଆ ନମସ୍କାର। ନିଜ ସଂସାରକୁ ନିଜ ହାତରେ ଭାଙ୍ଗିବ, ଯେତେବେଳେ ସେ ଥାର୍ଡ ପର୍ସନ ତମକୁ ଛାଡ଼ିକି ପଳେଇବ, ମିଡିଆ ଆଗରେ ଆସିକି ସକ ସକ ହବ। ସେଠି ମ୍ୟାଡାମ ନମସ୍କାର। ନମସ୍ତେ ମ୍ୟାଡାମ। ଭରସାରେ ଆସିଲି, ସିଏ ବି ମୋତେ ଏମିତି କରିକି ପଳେଇଲା। ସେ କୋଉଠି ଅଛି, କ'ଣ କରୁଛି, ମୁଁ କିଛି ଜାଣିନି। ଆଉ ସେ ଯୋଉଠି ଥାଉ, ତାକୁ ଶୀଘ୍ର ଆଣନ୍ତୁ। ହଁ, ଆମେ ଓଡ଼ିଶାବାସୀ ବି ଏଠିଆ ତ। ଆଉ ତମେ ଗୋଟେ ଛାଡ଼ିକି ଆଉ ଗୋଟେ ଧରିବ, ସିଏ ପଳେଇଲେ ମିଡିଆ ଆଗରେ ଆସିକି କହିବ, ହେ ଓଡ଼ିଶାବାସୀ, ମୋ ପାଇଁ ଯାଇକି ଟିକେ ଖୋଜି ଦିଅ। ଖୋଜି ଦିଅ ନା ଗେଞ୍ଜି ଦିଅ? କି ମୋ ଛୁଆମାନଙ୍କୁ ସମସ୍ତଙ୍କୁ, ମୋ ଘର ଦୁଆର, ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି। ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି। ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଏବେ କୁଆଡ଼େ ଯାଇଛି, କ'ଣ କରୁଛି, ମୁଁ କିଛି ଜାଣିନାହିଁ। ହେଲେ ମୋତେ ମୁଁ କେଉଁ କୂଳରେ ମୋତେ କହିଲାନି। ମୋ ବାପା ମା ବି ମୋତେ ଅନଉନାହାନ୍ତି କି ମୋ ଶାଶୁ ଶ୍ୱଶୁର କେହି ଅନଉନାହାନ୍ତି। ଏ ଏଗୁଡ଼ା କାମ ନୁହଁ। ଶାଶୁ ଶ୍ୱଶୁର ବୋପା ମା ଆଟଲିଷ୍ଟ ଅନେଇବା କଥା, କାରଣ ତାଙ୍କ ଝିଅ ଆଉ ବୋହୂ ତାଙ୍କ ପାଇଁ ପୁରା ସ୍ୱର୍ଣ୍ଣ ପଦକ ଧରିକି ଆସିଛି ନା, ତେଣୁ ତାକୁ ଟେକିକି ଧରିବା କଥା। ମ୍ୟାଡାମ, ଲଜ୍ଜା ଲାଗୁନି? କି କଥା ଏଗୁଡାକ! ମୋତେ ସେ ଥାନା ବାଲା କହୁଛନ୍ତି ତା ଘର ଦୁଆରେ ଯାଇକି ବସୁନୁ, ତାକୁ ଏଠି ବସୁନୁ, ସେଠି ବସୁନୁ। ସେ ମାନେ ଗୋଟେ କଥା ଦୁଇ କଥା କହୁଛନ୍ତି। ମୁଁ ତ କହୁଛି। ଆଉ କାମ ନୁହଁ। ମ୍ୟାଡାମଙ୍କ କଥା ପୋଲିସ ବାବୁ ମାନେ ଶୁଣିବା କଥା ନା ଆଉ, କାରଣ ସିଏ ଏକ ଐତିହାସିକ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। बात तो सही है। ସାହାଯ୍ୟ ପଛେ କରିବ, ଆକୁ ବହେ କୁଟ। ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୋ ଘର ଲୋକ, ମୋ ଭାଇ ସାହି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି। ସାରା ଓଡ଼ିଶା ତ ଜାଣିନାହାନ୍ତି ନା। ମୁଁ ଡରିବି କ'ଣ ପାଇଁ କି? ନା ନା, ଡରନି। ତମେ 100ଟା ଖଣ୍ଡେ ଘଇତା କର।